କାର୍ତ୍ତିକ ମାସରେ ବିଦେଶୀ କରୁଛନ୍ତି ହବିଷ ବ୍ରତ। ପୁରୀ ଶ୍ରୀକ୍ଷେତ୍ରରୁ ଆସିଲା ଭକ୍ତିଭାବର ଚିତ୍ର। ଚୈତନ୍ୟଙ୍କ ଭକ୍ତ ହୋଇଥିବାରୁ ଏବେ ବିଦେଶୀମାନେ କାର୍ତ୍ତିକ ମାସରେ ପୁରୀ ଆସି କୀର୍ତ୍ତନ କରି ଶ୍ରୀକ୍ଷେତ୍ର ପରିକ୍ରମା କରି ହବିଷ ବ୍ରତ କରୁଛନ୍ତି। ମଠ ଭିତରେ ବୃନ୍ଦାବତୀ ପୂଜା କରି ଭଜନ କୀର୍ତ୍ତନ କରୁଥିବା ବେଳେ କାର୍ତ୍ତିକ ବ୍ରତ ପାଳନ କରିବା ସହ ସକାଳ ବେଳା ଶ୍ରୀମନ୍ଦିର ସମ୍ମୁଖରେ କରୁଛନ୍ତି ସଂକୀର୍ତ୍ତନ। ଚାଲିଛି ଧର୍ମର ମାସ କାର୍ତ୍ତିକ। କେବଳ ନିଜର ମୋକ୍ଷ ପ୍ରାପ୍ତି ପାଇଁ ବ୍ରତ ନୁହେଁ, ଦେଶ ଦେଶ ମଧ୍ୟରେ ଶାନ୍ତି ବଜାୟ ରହିବା ନିମନ୍ତେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଚୈତନ୍ୟ ଭକ୍ତ। ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ଆରାଧନା କରୁଥିବା ବେଳେ ଏଭଳି ଚୈତନ୍ୟ ଶ୍ରୀକ୍ଷେତ୍ରରେ ମଠରୁ ମଠ ଶ୍ରୀମନ୍ଦିର ପରିକ୍ରମା ଆଦି କାର୍ତ୍ତିକ ମାସରେ କରୁଥିଲେ। ସେହିଭଳି ତାଙ୍କର ଇସ୍କନ ଭକ୍ତମାନେ ସେହି ପରମ୍ପରାକୁ ଆପଣାଇଛନ୍ତି। ସେମାନେ ଆମ ପରମ୍ପରାକୁ ଶିକ୍ଷାଲାଭ କରି ଶ୍ରୀକ୍ଷେତ୍ରରେ ରହି କରୁଛନ୍ତି କାର୍ତ୍ତିକ ବ୍ରତ। ତୁଳସୀ ଚଉରାମୂଳେ ବୃନ୍ଦାବତୀଙ୍କ ପୂଜା, ରାଇ ଦାମୋଦର ପୂଜା, ସଂକୀର୍ତ୍ତନ ଓ ଭଜନ ପାଠ କରୁଛନ୍ତି, ଯାହା ତାଙ୍କ ମନକୁ ଶାନ୍ତି ଦେଉଥିବା ସେମାନେ କହନ୍ତି। Кришна, привет всем жителям Джаганатхапури. Мы приехали из Узбекистана. Получаем даршан Патита Павана Джаганатхи. Вот. Как тебя зовут? Что я чувствую, когда я возле Господа стою? Я чувствую разлуку с Ним. Думаю, когда же Господь прольет на меня свою милость? Сегодня Дивали, да? Да, Дивали. Известный праздник Дивали, да? А сегодня Дивали, оказывается, поэтому людей много. Вот. Да, Дивали. Ну а что я могу чувствовать? Меня туда не пускают? Не пускает меня. Стою здесь, просто смотрю на него. Пурирю Сиба Прасад Даску Репорт, Одисса Бхаскар. Аки Чалам Си Дучи Джети, Чаучи Пада Тоди, Чи Сади, Чи Сади. No sale, no payment, credit up to 50 lakhs, selling company risk, franchise outlet, Майджока Джокоронту.